ଆପଣମାନଙ୍କୁ ମୋ ନମସ୍କାର। ପୁରାଣ ଶାସ୍ତ୍ର, ଗୀତା, ଭାଗବତ ବିଷୟରେ ଅନେକଙ୍କର ବିଶ୍ୱାସ ରହିନଥାଏ। ଅନେକଙ୍କ ମନରେ ପ୍ରଶ୍ନ ଉଠିଥାଏ କି ମହାଭାରତରେ ଘଟିଥିବା ଘଟଣା କ'ଣ ସତ୍ୟ ଅଟେ? କ'ଣ ସତରେ ହୋଇଥିଲା ମହାଭାରତ ଯୁଦ୍ଧ? ମହାଭାରତର ଗୀତା ଉପଦେଶ ମାନବ ଦ୍ୱାରା ରଚିତ ଏକ କଳ୍ପିତ କାହାଣୀ ଅଟେ। ହେଲେ ଅନବରତ ଭାବେ ମିଳୁଥିବା ପୁରାତତ୍ତ୍ୱ ଏବଂ ବୈଜ୍ଞାନିକ ପ୍ରମାଣ ମାନବର ଚିନ୍ତାଧାରାକୁ ବଦଳାଇ ଦେଇଥାଏ। ମହାଭାରତରେ ଜଡ଼ିତ ଥିବା ଅନେକ ପ୍ରମାଣ ତାହା ଆଜି ମଧ୍ୟ ଜୀବନ୍ତ ହୋଇ ରହିଛି। ସେ ଭିତରୁ ଆମେ ଜାଣିବା ଆଜି ଗୋଟିଏ ପ୍ରମାଣ, ନ୍ୟୁକ୍ଲିୟର ହତିଆର। ବର୍ତ୍ତମାନର ମହାଭାରତ ଯୁଦ୍ଧ ସମୟରେ ଅନେକ ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇଥିଲା। ଆପଣମାନେ ନିଶ୍ଚୟ ଜାଣିଥିବେ, ମହାଭାରତ ଯୁଦ୍ଧ ବହୁତ ଭୟଙ୍କର ହୋଇଥିଲା। ସେଥିରେ ଅନେକ ଭୟଙ୍କର ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇଥିଲା। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ସବୁ ଅସ୍ତ୍ରଶସ୍ତ୍ରମାନଙ୍କ ଭିତରୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ବ୍ରହ୍ମାସ୍ତ୍ର। ଏହି ଅସ୍ତ୍ରଟି ବ୍ରହ୍ମଦେବଙ୍କର ନିର୍ମିତ। ଏ ଅସ୍ତ୍ରକୁ ଧର୍ମ ଏବଂ ସତ୍ୟକୁ ବଜାୟ ରଖିବା ପାଇଁ ବ୍ରହ୍ମଦେବ ନିର୍ମାଣ କରିଥିଲେ। ଏହା ଗୋଟିଏ ବିନାଶକାରୀ ଭୟଙ୍କର ପରମାଣୁ ଅସ୍ତ୍ର ଥିଲା। ଯେଉଁ ଯୋଦ୍ଧା ଏହି ଅସ୍ତ୍ରକୁ ଆବାହନ କରିପାରିବେ, ସେହି ଯୋଦ୍ଧା ହିଁ ଏହି ଅସ୍ତ୍ରକୁ ପୁଣି ଅଟକାଇ ପାରିବେ। ଏହି ଅସ୍ତ୍ର ଅତ୍ୟନ୍ତ ବିନାଶକାରୀ ପରମାଣୁ ଅସ୍ତ୍ର ଥିଲା। ରାମାୟଣରେ ଲକ୍ଷ୍ମଣ ମେଘନାଦଙ୍କ ଉପରେ ପ୍ରୟୋଗ କରିବାକୁ ଚାହିଁଥିଲେ, କିନ୍ତୁ ଶ୍ରୀରାମଚନ୍ଦ୍ରଙ୍କର ଆଦେଶରେ ଅଟକାଇ ଦେଇଥିଲେ। ଲକ୍ଷ୍ମଣ ଯଦି ଏହି ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିଥାନ୍ତେ, ତେବେ ସାରା ଲଙ୍କାଗଡ଼ ଧ୍ୱଂସ ବିଧ୍ୱଂସ ହୋଇଯାଇଥାନ୍ତା। ତେଣୁ ସେ ସମୟ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାର ଉପଯୁକ୍ତ ସମୟ ନୁହେଁ ବୋଲି ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଥିଲେ। ବ୍ରହ୍ମାସ୍ତ୍ର ଏମିତି ଗୋଟିଏ ଅସ୍ତ୍ର ଥିଲା, ଯାହା କ୍ଷଣିକ ମଧ୍ୟରେ ସାରା ବିଶ୍ୱକୁ ଧ୍ୱଂସ କରିବାରେ ସକ୍ଷମ ଥିଲା। ରାମାୟଣ ମହାଭାରତ ଯୁଗରେ ବ୍ରହ୍ମାସ୍ତ୍ର ବହୁତ କମ୍ ବ୍ୟକ୍ତିଙ୍କର ପାଖରେ ଥିଲା। ଆଧୁନିକ କାଳରେ ଜେ ରବର୍ଟ ଗୀତା ମହାଭାରତକୁ ପାଠ କରି ପରମାଣୁ ବୋମା ନିର୍ମାଣ କରିଥିଲେ। କୁହାଯାଏ ଯେ ଆମେରିକା ଜେ ରବର୍ଟଙ୍କୁ ପରମାଣୁ ବୋମା ନିର୍ମାଣ କରିବାକୁ ଆଦେଶ ଦେଇଥିଲା। ସେ ମହାଭାରତ ସମୟର ଶକ୍ତିଶାଳୀ ଅସ୍ତ୍ର ଓ ବ୍ରହ୍ମାସ୍ତ୍ର ଉପରେ ରିସର୍ଚ୍ଚ କରିଥିଲେ। ଏହି ମିଶନର ନାଁ ଦେଇଥିଲେ ତ୍ରିନିଟି। ଆମେରିକାର ବୈଜ୍ଞାନିକମାନେ ଜେ ରବର୍ଟଙ୍କର ନେତୃତ୍ୱରେ ପରମାଣୁ ଅସ୍ତ୍ର ତିଆରି କରିବାର କାମ ଆରମ୍ଭ କରିଦେଇଥିଲେ। 1945 ମସିହା ଜୁଲାଇ 16 ତାରିଖରେ ପ୍ରଥମେ ପରମାଣୁ ବୋମାର ପରୀକ୍ଷଣ କରାଯାଇଥିଲା। ବ୍ରହ୍ମାସ୍ତ୍ର ବିଷୟରେ ପୌରାଣିକ ଗ୍ରନ୍ଥରେ ଯେପରି କୁହାଯାଇଥିଲା, ପରମାଣୁ ବୋମାର ପ୍ରଭାବ ଠିକ୍ ସେହିପରି ଥିଲା। ସମସ୍ତ ବୈଜ୍ଞାନିକମାନେ ଦାବି କରନ୍ତି ଯେ ପୁରାତନ କାଳର ବ୍ରହ୍ମାସ୍ତ୍ର ହିଁ ଆଧୁନିକ ଯୁଗର ପରମାଣୁ ବୋମା ଅଟେ। ପରମାଣୁ ବୋମାର ସଫଳ ପରୀକ୍ଷଣ ଉପରେ ଜେ ରବର୍ଟ ଗୀତାର ଏହି ଶ୍ଲୋକ ପଢ଼ି କାନ୍ଦି ପକାଇଥିଲେ। ଏହି କଥାରୁ ଜଣାପଡ଼େ ଯେ ବୈଜ୍ଞାନିକମାନେ ମଧ୍ୟ ଗୀତା ଓ ଭାଗବତ ଉପରେ ବିଶ୍ୱାସ କରନ୍ତି। ଗୀତା ଭାଗବତ ଉପରେ ବିଶ୍ୱାସ କରନ୍ତୁ, ଭଗବାନ କୃଷ୍ଣଙ୍କର ଉପରେ ଭକ୍ତି କରନ୍ତୁ, ମାନବ ଜୀବନର ସାର୍ଥକ ହୋଇଯିବ। କୋଟିଏ ଜନ୍ମ ତପ ଫଳେ, ମାନବ ଜନ୍ମ ମହି ତଳେ।